ବ୍ରଜରାଜ ନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଶେଷ ମୁହୂର୍ତ୍ତରେ ଭୋଟରକୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଉଦ୍ୟମ ଜାରି। ନିଜ ନିଜ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ୍ ମାଗିବାକୁ ଆଜି ବିଭିନ୍ନ ଦଳର ହେଭିୱେଟ୍ମାନଙ୍କ ତରଫରୁ ଦେଖିବାକୁ ମିଳିବ ଅନ୍ତିମ ପ୍ରୟାସ। ବିଜେପି ପକ୍ଷରୁ ଦଳର ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ଷ୍ଟାର୍ ପ୍ରଚାରକମାନେ ବ୍ରଜରାଜ ନଗରରେ ଡେରା ପକାଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ମଧ୍ୟ ଦଳୀୟ ନେତାମାନେ ଜୋରଦାର ପ୍ରଚାର କରିଛନ୍ତି। ଆଜି ଶେଷ ଦିନରେ ଜୋରଦାର ପ୍ରଚାର ହେବାକୁ ଥିବାବେଳେ ସନ୍ଧ୍ୟା ସୁଦ୍ଧା ପ୍ରଚାର ଶେଷ ହେବ। ଆଜି ସନ୍ଧ୍ୟାରୁ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ବ୍ରଜରାଜ ନଗର ଛାଡ଼ିବେ। 31ରେ ଭୋଟ୍ ଗ୍ରହଣ ହେବାକୁ ଥିବାବେଳେ ଜୁନ୍ 4ରେ ଫଳାଫଳ ଆସିବ ବୋଲି ଜଣାପଡ଼ିଛି।